ହେଲ୍ପଫୁଲ ବିଜେଡି ନେତାଙ୍କ କବ୍ଜାରେ ଜଙ୍ଗଲ ଜମି। ନୟାଗଡ଼ ଜିଲ୍ଲାରେ ଜମି ମାଫିଆଙ୍କ ରାଜ। ଜଙ୍ଗଲ ଜମିରେ ବିଜେଡି ନେତାଙ୍କ ଫାର୍ମ ହାଉସ। ଜମି ହଡପ ଅଭିଯୋଗ ପରେ ବି ବେଫିକର ସରକାର। ସବୁ ଜାଣି ବନ ବିଭାଗ ଚୁପ, କାର୍ଯ୍ୟାନୁଷ୍ଠାନ ଶୂନ। ପାୱାରଫୁଲ ବିଧାୟକଙ୍କ ଛତ୍ରଛାୟାରେ ଜଙ୍ଗଲ ମାଫିଆ, ରକ୍ଷକ ସାଜୁଛନ୍ତି ଭକ୍ଷକ। ନୟାଗଡ଼ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଜଙ୍ଗଲ ଜମି ଜବରଦଖଲ ଘଟଣା ସାମ୍ନାକୁ ଆସିବା ପରେ ବି ହାତ ବାନ୍ଧି ବସିଛି ବନ ବିଭାଗ। ଆଖି ଆଗରେ ସଫା ହେଉଛି ଜଙ୍ଗଲ, ଜମିକୁ ବ୍ୟକ୍ତିଗତ ମାଲିକାନାକୁ ନେଉଛନ୍ତି ମାଫିଆ। ଶାସକ ଦଳ ପାୱାରଫୁଲ ବିଧାୟକ ଅରୁଣ ସାହୁଙ୍କ ସଦର ତହସିଲ ଅଧୀନ ବରପଲ୍ଲା ଅଞ୍ଚଳରେ ଜଙ୍ଗଲ ଜମିରେ କୁକୁଡ଼ା ଫାର୍ମ କରିଥିବା ବେଳେ ରଣପୁର ତହସିଲ ଅନ୍ତର୍ଗତ ଆଖୁପଦର ମୌଜାରେ ରଣପୁର ଏନ୍ଏସି ଅଧ୍ୟକ୍ଷା ରଙ୍ଗୀନ ମହାନ୍ତି ଜଙ୍ଗଲ ଜମିରେ କରିଛନ୍ତି ଫାର୍ମ ହାଉସ୍, ଯାହାର ନାମ ରଖାଯାଇଛି ସ୍ୱସ୍ତିକ ଫାର୍ମ ହାଉସ୍। ଏହା ସହିତ ସରକାରୀ ଜମିରେ ବେଆଇନ ଭାବେ ବିରାଟ ପୋଖରୀ ମଧ୍ୟ ଖୋଳାଯାଇଛି। ଏନ୍ଏସି ଅଧିକାରୀଙ୍କ ସ୍ୱାମୀ ରାଜା ମହାନ୍ତି ଶାସକ ଦଳ ନେତା ହୋଇଥିବାରୁ ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଆଖୁପଦର ମୌଜାରେ ଯେଉଁ ଫାର୍ମ ହାଉସ୍ ହୋଇଛି, ସେ ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା ରଣପୁର ଏନ୍ଏସି ଅଧ୍ୟକ୍ଷଙ୍କ ସ୍ୱାମୀ ସ୍ୱରାଜ ମହାନ୍ତି ଏକର ଏକର ସରକାରୀ ଜମି ଗୋଚର ଜାଗାକୁ ଅବରୋଧ କରିଛନ୍ତି, ଯାହାକି ବିଜୁ ଜନତା ଦଳର ପ୍ରଚ୍ଛଦ ପଟରେ ରହି ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନଙ୍କ ପାଖ ଲୋକ। ସିଏ ବିଜୁ ଜନତା ଦଳ ଖାଲି ରଣପୁରରେ ନୁହେଁ, ସାରା ଓଡ଼ିଶାରେ ଏମାନଙ୍କର କାମ ହେଉଛି ଏକର ଏକର ସରକାରୀ ଜମିକୁ ଜବରଦଖଲ କରି ଫାର୍ମ ହାଉସ୍ କେଉଁଠି କରିଛନ୍ତି, କେଉଁଠି ନିଜେ ନିଜର ଘର କରିଛନ୍ତି। ଏଇଭଳି ଭାବେ ଏମାନଙ୍କର ଦୌରାତ୍ମ, ଏମାନେ ଗୁଣ୍ଡାରାଜ କରୁଛନ୍ତି ଓଡ଼ିଶାରେ, ମାନେ ଆଇନକୁ ନିଜ ପକେଟ୍ ଭିତରେ ରଖି ଏ ଚଞ୍ଚକତା ସୃଷ୍ଟି କରିଛନ୍ତି। କିନ୍ତୁ ଯେହେତୁ ଶାସକ ଦଳର ଜଣେ ମୁଷ୍ଟିମେୟ ବ୍ୟକ୍ତି, ଅତୀତରେ ସେ ଥିଲେ ରଣପୁର ନଗର ସଭାପତି ହିସାବରେ ଏବଂ ଏମ୍ପିଙ୍କର ରିପ୍ରେଜେଣ୍ଟେଟିଭ ରଣପୁର ବ୍ଲକ ପାଇଁ ସେ ଥିଲେ, ତ ସେମାନେ ତାଙ୍କ ହିସାବରେ ନେତା ମନ୍ତ୍ରୀମାନଙ୍କୁ ହାତରେ ରଖି ଗୋଚର ଜମି ତାଙ୍କ ହିସାବରେ ସେମାନେ ମଡ଼େଇ ଚାଲିଛନ୍ତି। ଖୋର୍ଦ୍ଧା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ରଣପୁର ରେଞ୍ଜ ଅଧିକାରୀ ଜମି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅଭିଯୋଗ ଅନୁସାରେ ବିଧିବଦ୍ଧ ଭାବେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରଣପୁର ତହସିଲଦାର। କେବଳ ଏତିକି ନୁହେଁ, ନୟାଗଡ଼ ଜିଲ୍ଲାର ଦଶପଲା, ନୂଆଗାଁ, ଓଡ଼ଗାଁ ଓ ନୟାଗଡ଼ ସଦର ବନାଞ୍ଚଳରେ ଶହ ଶହ ଗଛ କାଟି ଜଙ୍ଗଲ ପଦା କରିବା ପରେ ବେଆଇନ ଭାବେ ଜଙ୍ଗଲ ଜମିକୁ ବ୍ୟକ୍ତିଗତ ମାଲିକାନାକୁ ନେଉଛନ୍ତି ମାଫିଆ। ଜିଲ୍ଲାରେ ଜମି ହଡପ ପଛରେ ଶାସକ ଦଳର ପାୱାରଫୁଲ ବିଧାୟକ ଅରୁଣ ସାହୁଙ୍କ ସମ୍ପୃକ୍ତି ଅଭିଯୋଗ କରିଛନ୍ତି ଲୋକେ। ଗୋଟେ ସରକାରୀ ଜମି ଉପରେ ହାଇକୋର୍ଟଙ୍କର ନିର୍ଦ୍ଦେଶ ମାନେ ରହିତାଦେଶ ଥିବା ବେଳେ ନୂଆଗାଁ ତହସିଲଦାର ତାକୁ ଉଲ୍ଲଙ୍ଘନ କରି ସେ ଜାଗାଟିକୁ ମାପଚୁପ କରି ରେଡ୍ ଫ୍ଲାଗ୍ ମାରିଛନ୍ତି ଏବଂ ଗୋଟେ ଗାଁକୁ ସେଟାକୁ ହ୍ୟାଣ୍ଡଓଭର କରିଛନ୍ତି। ସାନହମରା ଗ୍ରାମବାସୀକି ସେ ଜାଗାଟିକୁ ହ୍ୟାଣ୍ଡଓଭର କରିଛନ୍ତି। ସେମାନେ ରାତିଦିନ 10-12 ଜଣ ଲେଖାଏଁ ଠେଙ୍ଗାବାଡ଼ି ବନ୍ଧୁକ ଭୁସା ଧରି ଜଗୁଛନ୍ତି। ଏମାନେ ପୂର୍ବର କିସମକୁ ପରିବର୍ତ୍ତନ କରି ଅତୀତରେ ଆଗେ ବିଫୋର୍ ସେଟେଲମେଣ୍ଟରେ ସେ ଜାଗାର କିସମ ଥିଲା ପତିତ, କିନ୍ତୁ ବର୍ତ୍ତମାନ ହାଲ୍ ସେଟେଲମେଣ୍ଟରେ ତାକୁ ମେଲା ଜଙ୍ଗଲରେ ପରିଣତ କରି ଆକୁ ଲିଜ୍ ସୂତ୍ରରେ ଦେବା ପାଇଁ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଯାହାଦ୍ୱାରା କି ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ଏବେ ଯୋଡ଼ିଏ ଗାଁ ବର୍ତ୍ତମାନ ଏଇ ବିବାଦର ଶିକାର ହେବାକୁ ଯାଉଛି କି ଯଦି ଆକୁ ଶୀଘ୍ର ତୁରନ୍ତ ସମାଧାନ କରା ନଯାଏ ଆଗାମୀ ଦିନରେ କି ଭୟାବହ ରୂପ ନେବାର ଆଶଙ୍କା। ପରିବେଶ ସୁରକ୍ଷା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ଖୋଦ ଶାସକ ଦଳ ନେତା ଜଙ୍ଗଲ ଜମି ଜବରଦଖଲ କରିବା ସହ ମାଫିଆଙ୍କୁ ପ୍ରୋତ୍ସାହନ ଦେଉଥିବା ନେଇ ଆସିଛି ସାଂଘାତିକ ଅଭିଯୋଗ। ବିଧାୟକ ସତ୍ୟନାରାୟଣ ପ୍ରଧାନ, ଅରୁଣ ସାହୁ ଏବଂ ପ୍ରଶାସନ ଅଧିକାରୀଙ୍କ ମଧୁ ଚନ୍ଦ୍ରିକାରେ ଜଙ୍ଗଲ ଜମି ହଡପ ଅଭିଯୋଗ ହେଉଥିବା ବେଳେ ଅଭିଯୋଗର ଜବାବ ରଖିବେ କି ବିଧାୟକ? ଚିଲିକାରୁ କାହ୍ନୁଚରଣ ବେହେରା ଓ ନୟାଗଡ଼ ଦଶପଲ୍ଲାରୁ କୁନାକାନ୍ତ ଓ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।